ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ବୌଦ୍ଧ ଜିଲ୍ଲାର ସମସ୍ତ ଶ୍ରୀଜଗନ୍ନାଥ ମନ୍ଦିରରେ ବିଧିପୂର୍ବକ ଚତୁର୍ଦ୍ଧା ବିଗ୍ରହଙ୍କର ସ୍ଥାନଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଦର ମହକୁମା ମହାନଦୀ କୂଳରେ ଅବସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିରରେ ପ୍ରଚଳିତ ପରମ୍ପରା ଅନୁସାରେ ସ୍ନାନ ନୀତି କରାଯାଇଛି। ମହାନଦୀର 108 ଏକର ପବିତ୍ର ଜଳରାଶିରେ ତିନି ଠାକୁରଙ୍କୁ ସ୍ନାନ କରାଇଛନ୍ତି ମନ୍ଦିର ସେବାୟତ। ବୌଦ୍ଧ ଜିଲ୍ଲାର ଠିଡିକାଜୋର, ହରଭଙ୍ଗା, ପୁରୁଣା କଟକ, ତିଲେଶ୍ୱର, ବୀର ନରସିଂହପୁର, ସାହାଜପାଲ, ବାଉଁଶୁଣୀ, ନାରାୟଣ ନଗର, ମନମୁଣ୍ଡା, କଣ୍ଟାମାଳ, ଘଣ୍ଟାପଡ଼ା ଭଳି ଅନେକ ସ୍ଥାନରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ସ୍ନାନଯାତ୍ରା ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଜିଲ୍ଲାର ପାତାଳି କ୍ଷେତ୍ର ଭାବରେ ପରିଚିତ ନାୟକପଡ଼ା ଗୁମ୍ଫା, ବୁଟୁପାଲି, ମଥୁରା ଭଳି ସ୍ଥାନରେ ମଧ୍ୟ ନିଆରା ଢଙ୍ଗରେ ଏହି ସ୍ନାନଯାତ୍ରା ପାଳନ କରାଯାଇଛି। ତେବେ ବୌଦ୍ଧ ସହରର ମହାନଦୀ କୂଳରେ ନିର୍ମାଣ ହୋଇଥିବା ପ୍ରଭୁ ଶ୍ରୀଜଗନ୍ନାଥ ମନ୍ଦିରର ଶୋଭା ଅତ୍ୟନ୍ତ ମନୋଲୋଭା। ଜିଲ୍ଲା ପ୍ରଶାସନ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତ୍ୟେକ ବର୍ଷ ରଥଯାତ୍ରା ପୂର୍ବରୁ ବିଧି ମୁତାବକ ସ୍ନାନଯାତ୍ରା ସ୍ଥାନୀୟ ମନ୍ଦିର ପରିଚାଳନା କମିଟି, ବ୍ରାହ୍ମଣ ସମାଜ ଓ ବୌଦ୍ଧର ବୁଦ୍ଧିଜୀବୀଙ୍କ ସହଯୋଗରେ ସମ୍ପନ୍ନ ହୋଇଥାଏ। ବୌଦ୍ଧ ଅଞ୍ଚଳରେ ହଜାର ହଜାର ଶ୍ରୀଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ଓ ଭକ୍ତମାନେ ପହଞ୍ଚି ଦର୍ଶନ କରିଥିବାବେଳେ ଶଙ୍ଖ, ଘଣ୍ଟ, ଘଣ୍ଟା, ସଂକୀର୍ତ୍ତନ ବାଦ୍ୟ ମଧ୍ୟରେ ଠାକୁରଙ୍କର ସମସ୍ତ ନୀତିକାନ୍ତି ଧାର୍ଯ୍ୟ ସମୟରେ ସମାପନ ହୋଇଥିଲା। ମନ୍ଦିର ପରିଚାଳନା କମିଟି ପକ୍ଷରୁ ସଭାପତି ମୃତ୍ୟୁଞ୍ଜୟ ମିଶ୍ର, ସମ୍ପାଦକ ଶଙ୍କର ପୁରୋହିତ, ବ୍ରାହ୍ମଣ ସମାଜର ସମ୍ପାଦକ ଦେବାଶିଷ ପୁରୋହିତ ପ୍ରମୁଖଙ୍କ ସମେତ ସମସ୍ତ କମିଟିର ସଦସ୍ୟ ସକ୍ରିୟ ଅଂଶଗ୍ରହଣ କରି ସହଯୋଗ କରିଥିବା ଜଣାପଡ଼ିଛି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।